ମାରିଛି ବସୁଧା ଯୋଜନା, ଫେଲ୍ ମାରିଛି ମେଗା ପାନୀୟ ଜଳ ପ୍ରକଳ୍ପ। କେବେ ମିଳିବ ସ୍ୱଚ୍ଛ ପାନୀୟ ଜଳ? ଆମେ କହୁଛୁ କଟକ ଜିଲ୍ଲା ମହାଙ୍ଗା ବ୍ଲକ ଅନ୍ତର୍ଗତ ମୂଳୁ ବସନ୍ତ ପଞ୍ଚାୟତର କଥା। ସକାଳ ହେଲେ ପାଣି ପାଇଁ ଲୋକଙ୍କୁ କରିବାକୁ ପଡ଼ିଥାଏ ସଂଘର୍ଷ। ଗରା ବାଲ୍ଟି ଧରି ପାଣି ପାଇଁ ବାହାରି ପଡ଼ନ୍ତି ଗ୍ରାମବାସୀ। ରୋଷେଇ ଠାରୁ ଆରମ୍ଭ କରି ପାନୀୟ ଜଳ ଭାବେ ଏହି ଜଳ ବ୍ୟବହାର କରନ୍ତି। ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଗ୍ରାମବାସୀଙ୍କ ନିକଟରେ ପହଞ୍ଚିଛି ପାଣି। ମାତ୍ର ଦେଖନ୍ତୁ ଏ ପାଣିକୁ କିଭଳି ଲୌହ ମିଶ୍ରିତ ପାଣି ବାହାରୁଛି, ଯାହାକି ବ୍ୟବହାର ଉପଯୋଗୀ ନୁହେଁ। ଅନ୍ୟପଟେ ଜଳ କଷ୍ଟ ଦୂର କରିବା ପାଇଁ 1,50,00,000 ବ୍ୟୟ ଅଟକଳରେ ନିର୍ମାଣ ହେଉଛି ମେଗା ୱାଟର ପ୍ରୋଜେକ୍ଟ। ବୋଉ ଝିଅ ସବୁ ଆସିକିରି ଗାଁ ସାରା ପାଣି ପ୍ରୋବ୍ଲେମ, ନଈ ଥାଇକିରି ବି ହଇରାଣ ହେଉଛୁ। ଯେମିତି ହେଲେ 4 ବୋତଲ ପାଣି ନେଲେ ଖାଇବୁ, ପୋଲବଲା ଖୋଳିଥିଲେ ରେ ପୁଅ। ରାତି 10ଟା ହେଲେ ବି ଲୋକ ପାଣି ନେବାକୁ ଆସୁଛନ୍ତି, 2 ବୋତଲ ନେବେ ପିଇବେ। କ'ଣ କରିବା ପୁଅ, ହଇରାଣ ହେଉଛୁ। ଆଉ ଆଗକୁ ଭୋଟ ଆସୁଛି, ଯଦି ସରକାର ପାଣି ନଦେବେ ଆଉ ଯାହା ସେ ଜାଣିବେ। ଆଉ ପାଣି ପାଇଁ ଗୋଟେ ଟ୍ୟୁବ୍ୱେଲ୍ ଆମ ଗାଁ ସାରା ସମସ୍ତେ ନେଉଛନ୍ତି। ଏ ଟ୍ୟୁବ୍ୱେଲ୍ଟି ସବୁବେଳେ ବାରମ୍ବାର ଖରାପ ହେଉଛି, ଆମେ ପଞ୍ଚାୟତକୁ ଜଣାଉଛୁ, ପଞ୍ଚାୟତ ବି ସାହାଯ୍ୟ କରୁଛନ୍ତି, ଗ୍ରାମବାସୀ ବି ସମସ୍ତେ ସାହାଯ୍ୟ କରି ଏ ଟ୍ୟୁବ୍ୱେଲ୍ଟି ମରାମତି କରି ଆମେ ସବୁବେଳେ ଏଇଠୁ ପାଣି ନେଉଛୁ। ଆଉ ଏ ତ ବହୁତ ଦିନର ଅସୁବିଧା, ଆଉ ହେଉନି କ'ଣ, ତ ବାରମ୍ବାର ବୁଝା ହେଉଛି, କହୁଥିଲେ ଏବେ ହେବ ବୋଲିକି, ଆଉ ତ ହେଉନି। 2023 ସେପ୍ଟେମ୍ବର ସୁଦ୍ଧା ମେଗା ପାନୀୟ ଜଳ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ମାତ୍ର ଏବେ ଏହି ପ୍ରକଳ୍ପ କାମ ମନ୍ଥର ଗତିରେ ଚାଲିଛି। କେଉଁଠି ପାଇପ୍ ବିଛା ଯାଇଛି ତ କେଉଁଠି ମାଟି ଖୋଳା ଚାଲିଛି, ତେଣୁ ସମୟ ସୀମା ସୁଦ୍ଧା କେମିତି କାମ ସରିବ ତାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହେଉଛି। ମନ୍ତ୍ରୀ କହିଥିଲେ 2 ବର୍ଷ ଭିତରେ ପ୍ରତ୍ୟେକ ଘରେ ପାନୀୟ ଜଳ ପହଞ୍ଚିବ। 2 ବର୍ଷ ଛାଡ଼ି ବର୍ତ୍ତମାନ 4 ବର୍ଷ ହୋଇଗଲାଣି, ପାନୀୟ ଜଳ ପ୍ରକଳ୍ପ କିଛି ହୋଇନାହିଁ କି ଆଉ 4 ବର୍ଷ ଭିତରେ ମଧ୍ୟ ସରିବାର ସମ୍ଭାବନା ନାହିଁ। ବାକି ରହିଲା ଯେଉଁ ଲୋକ ହଇରାଣ ହେବା କଥା, ପଞ୍ଚାୟତ ତରଫରୁ ଯେଉଁ ପାନୀୟ ଜଳ ଯୋଗାଇ ଦିଆଯାଉଥିଲା ସେ ସବୁ ପାଇପ୍ ସବୁ ଫାଟିକିରି ଛିନ୍ନଭିନ୍ନ ହୋଇଗଲାଣି, ଏ ପ୍ରୋଜେକ୍ଟ ଆଉ ନାହିଁ କହିଲେ ଚଳେ। ତେଣୁ ସରକାରଙ୍କର ଏ ଯେଉଁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି। ମେଘା ଆମେ ତ ଆମ ଗାଁରେ ତ କିଛି ଖୋଲା ହୋଇନି, କିଛି ହୋଇନି, କେଉଁଠୁ କ'ଣ ହେବ ଆମେ ଜାଣିନୁ ବି। ଆମର ପାଣି ସମସ୍ୟା ତ ମେନ୍, ଆଉ ଆମର କିଛି ଦରକାର ନାହିଁ। ଖରାଦିନ ତ ହେଲେ ତ ବଡ଼ ସମସ୍ୟା ହେବ ପୁରା, ଆଉ ଖରାଦିନ ପାଇଁ ତ ବହୁତ କଷ୍ଟ। ଆଉ ଏଇନା ପାଣି ଆମର ସମସ୍ୟା, ଆଉ କିଛି ଦାବି ଦରକାର ନାହିଁ। ମେଘା ପାନୀୟ ଜଳ ପ୍ରକଳ୍ପ ନାଁରେ ସରକାର କୋଟି କୋଟି ଟଙ୍କା ବ୍ୟୟରେ ଖର୍ଚ୍ଚ କରୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ସରିବ କି ନ ସରିବ ସେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପଟେ ଲୋକମାନଙ୍କ ପାଖକୁ ଖରାଦିନ ଆଗକୁ ଆସୁଥିବାରୁ ଲୋକମାନଙ୍କ ପାଖକୁ ସରକାର ପାଣି ଯୋଗାଇ ପାରୁଛନ୍ତି କି ନ ପାରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ମାହାଙ୍ଗାରୁ ଅଶିଷ ସାମଲ, ଅର୍ଗସ୍ ନ୍ୟୁଜ୍।